ଭାରତ ବିରୋଧୀ ଆମେରିକୀୟ ସାଂସଦ ଇଲହାନ ଉମରଙ୍କର ପୁଣି ଥରେ ନୂଆ ଭାରତ ବିରୋଧୀ ପ୍ରପାଗଣ୍ଡା। ଆମେରିକୀୟ ସଂସଦରେ ଆଣିଲେ ଭାରତ ବିରୋଧୀ ପ୍ରସ୍ତାବ। ଭାରତକୁ ବିଶେଷ ଚିନ୍ତା କରୁଥିବା ଦେଶ ବୋଲି ଘୋଷିତ କରିବାକୁ କଲେ ଦାବି। ଆମେରିକାର ସଂସଦରେ ଜଣେ ସାଂସଦ ହେଉଛନ୍ତି ଇଲହାନ ଉମର। ତାଙ୍କର ଭାରତ ବିରୋଧ ସର୍ବବିଦିତ। ଜଣେ କଟ୍ଟର ଇସଲାମିଷ୍ଟ ଭାବେ ଜଣାଶୁଣା ଏହି ମହିଳା ସାଂସଦ ଜଣଙ୍କ ଭାରତକୁ ବଦନାମ କରିବାକୁ ସବୁବେଳେ ଚେଷ୍ଟା କରିଆସିଛନ୍ତି। ସେ ସବୁବେଳେ ପାକିସ୍ତାନ ସମର୍ଥନରେ ବାତାବରଣ ତିଆରି କରିବାର ଚେଷ୍ଟା କରିଆସିଛନ୍ତି। ଏବେ ପୁଣି ଥରେ ସେ ବିବାଦରେ ଆସିଛନ୍ତି। ସେ ଆମେରିକୀୟ ସଂସଦରେ ଏକ ପ୍ରସ୍ତାବ ଆଣି ଭାରତକୁ ପୁଣି ଥରେ ବଦନାମ କରିବାକୁ ଚେଷ୍ଟା ଆରମ୍ଭ କରିଛନ୍ତି। ଏହି ପ୍ରସ୍ତାବରେ ସେ ଭାରତକୁ ଏଭଳି ଦେଶ ରୂପେ ଘୋଷିତ କରିବାକୁ ଦାବି କରିଛନ୍ତି ଯେଉଁଠାରେ ଧାର୍ମିକ ସ୍ୱାଧୀନତାର ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ଅଟେ। ଅନ୍ୟ ସାଂସଦ ରସିତା ତାଲିବ ଓ ଜୁଆନ୍ ବର୍ଗସ୍ ଏହି ପ୍ରସ୍ତାବକୁ ସମର୍ଥନ କରିଛନ୍ତି। ଏହି ପ୍ରସ୍ତାବରେ ଆମେରିକାର ଆନ୍ତର୍ଜାତିକ ଧାର୍ମିକ ସ୍ୱାଧୀନତା କମିଶନ ୟୁଏସ୍ସିଆଇଆର୍ଏଫ୍ର ସୁପାରିଶକୁ ଲାଗୁ କରିବାକୁ ଅପିଲ କରାଯାଇଛି। ଏହି କମିଶନ ଭାରତକୁ ବଦନାମ କରିବା ଓ ଭାରତ ଉପରେ କୂଟନୈତିକ ଚାପ ପ୍ରୟୋଗ କରିବା ଉଦ୍ଦେଶ୍ୟରେ ତିଆରି କରାଯାଇଛି। ଏହି ଇସଲାମିଷ୍ଟ ସାଂସଦ ଇଲହାନଙ୍କ ଏହି ପ୍ରସ୍ତାବକୁ ବିଦେଶୀ ମାମଲାର କମିଟି ନିକଟକୁ ପଠାଇ ଦିଆଯାଇଛି। ଇଲହାନଙ୍କ ଭାରତ ବିରୋଧୀ ଆଭିମୁଖ୍ୟ କିଛି ନୂଆ କଥା ନୁହେଁ। ସେ କାଶ୍ମୀର ପ୍ରସଙ୍ଗକୁ ବାରମ୍ବାର ଉଠାଇଥାନ୍ତି। ସେ ପାକିସ୍ତାନ ସମର୍ଥନରେ ବାରମ୍ବାର ବକ୍ତବ୍ୟ ଦେଇଥାନ୍ତି। ଗତ ଏପ୍ରିଲ ମାସରେ ସେ ପାକିସ୍ତାନ ଯାଇଥିଲେ। ସେଠାରୁ ସେ ପାକିସ୍ତାନ ଅଧିକୃତ କାଶ୍ମୀରକୁ ମଧ୍ୟ ଯାଇଥିଲେ। ସେତେବେଳେ ଭାରତ ସରକାର ତାଙ୍କର ଏହି ବକ୍ତବ୍ୟକୁ ଅତ୍ୟନ୍ତ ଦୃଢ଼ ଶବ୍ଦରେ ନିନ୍ଦା କରିଥିଲେ। ବୈଦେଶିକ ମନ୍ତ୍ରଣାଳୟର ପ୍ରବକ୍ତା ଅରିନ୍ଦନ ବାଗ୍ଚି କହିଥିଲେ ପାକ୍ ଅଧିକୃତ କାଶ୍ମୀର ଗସ୍ତ କରି ସେ ଭାରତର ସାର୍ବଭୌମତ୍ୱର ଉଲ୍ଲଂଘନ କରୁଛନ୍ତି। ଏହା ତାଙ୍କର ଅତ୍ୟନ୍ତ ହୀନ ମାନସିକତାର ପରିଚୟ ଦେଉଛି ବୋଲି ସେ କହିଥିଲେ। ଭାରତର ଏହି କଡ଼ା ଆପତ୍ତି ପରେ ଆମେରିକାର ବୈଦେଶିକ ମନ୍ତ୍ରଣାଳୟ ସ୍ପଷ୍ଟୀକରଣ ଦେବାକୁ ବାଧ୍ୟ ହୋଇଥିଲା। ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟନି ବ୍ଲିଙ୍କନଙ୍କ କାଉନ୍ସେଲର ଡେରେକ୍ ଚାଲେଟ୍ କହିଥିଲେ ଯେ ଏହା ଉକ୍ତ ସାଂସଦର ଅଣସରକାରୀ ଓ ବ୍ୟକ୍ତିଗତ ଗସ୍ତ। ଏହି ଗସ୍ତର ଆମେରିକା ଓ ଆମେରିକୀୟ ନୀତି ସହ କୌଣସି ସମ୍ପର୍କ ନାହିଁ ବୋଲି ସେ ସ୍ପଷ୍ଟ କରିଥିଲେ। ଏବେ ଦୃଷ୍ଟି ପକାଇବା ଇଲହାନ ଉମର କିଏ। 39 ବର୍ଷିଆ ଇଲହାନ ଉମର ହେଉଛନ୍ତି ଜଣେ ସୋମାଲିଆ ଆମେରିକାର ରାଜନେତା। ସେ 2019 ମସିହାରେ ମିନିସୋଟାରୁ ନିର୍ବାଚିତ ହୋଇ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ପହଞ୍ଚିଥିଲେ। ଆମେରିକାର ସଂସଦରେ ଦୁଇଜଣ ମହିଳା ମୁସଲମାନ ସାଂସଦ ମଧ୍ୟରୁ ସେ ଜଣେ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।